ଏ ସ୍ଥାନଟି ଆପଣଙ୍କର ପରିଚିତ ହେଉ ବା ନ ହେଉ, ତଥାପି ଏ ସ୍ଥାନ ବାବଦରେ ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। ଏହାର ଐତିହାସିକ ପଟ୍ଟଭୂମି ଆପଣଙ୍କୁ ଇତିହାସର ପୃଷ୍ଠା ସହ ଏକାତ୍ମ କରିବ। ଏଠି ପଡ଼ିଥିବା ପ୍ରତିଟି ପ୍ରସ୍ତର ଖଣ୍ଡ ଇତିହାସର ସ୍ୱର୍ଣ୍ଣିମ କାହାଣୀର ଗୋଟିଏ ଗୋଟିଏ ମୁକ ସାକ୍ଷୀ। ଆଉ ସଦ୍ୟ ଠାବ ହୋଇଥିବା 22 ଫୁଟ ଉଚ୍ଚ ଓ 13 ଫୁଟ ଓସାରର ଏହି ପ୍ରାଚୀର ଅନେକ କିଛି କଥା କହୁଛି, ଯାହା ଏବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ASI ଦ୍ୱାରା ଅଧିଗୃହୀତ ହୋଇଛି। ଆପଣ ନନ୍ଦନକାନନ ଦେଇ ବାରଙ୍ଗ ଗଲାବେଳେ ବାରଙ୍ଗ ଥାନା ସମ୍ମୁଖରେ ରାସ୍ତାଟିଏ ଅଛି, ଯାହା ଉପର ଦେଇ ଆପଣ ଆପଣଙ୍କ ଗନ୍ତବ୍ୟକୁ ଛୁଇଁବା ଆଗରୁ ଏ ସ୍ଥାନକୁ ଦେଖିବେ। ଆକାଶକୁ ଛୁଉଁଥିବା ସବୁଜିମା ଆଉ ଏ ସୁଉଚ୍ଚ ମାଙ୍କଡ଼ା ପଥରର ପ୍ରାଚୀର ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆଣିବ, ଏହା କେଉଁ କାଳଖଣ୍ଡର ସ୍ମାରକୀ, କିଏ ଏହାର ନିର୍ମାତା, କ'ଣ ଏହାର ଇତିହାସ। ଆପଣଙ୍କ ପ୍ରଶ୍ନର ଉତ୍ତର ଆମ ସ୍କ୍ରିନ୍ରେ। ଏହା ହେଉଛି ଐତିହାସିକ ଚୁଡ଼ଙ୍ଗଗଡ଼। ଆପଣ କାହା କାହା ମୁହଁରେ ଏହାର ନାମ ସାରଙ୍ଗଗଡ଼ ବୋଲି ମଧ୍ୟ ଶୁଣିଥାଇପାରନ୍ତି। ସଂସ୍କୃତରେ ସାରଙ୍ଗର ଅର୍ଥ ହେଉଛି ପଦ୍ମ। ଏହି ଗଡ଼ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ପଦ୍ମ ପୁଷ୍କରିଣୀ ଥିଲା, ଯାହାର ଅବଶେଷ ଆଜି ବି ଦୃଷ୍ଟିଗୋଚର ହେବ। ସମ୍ଭବତଃ ସେ ସମୟରେ ସଂସ୍କୃତ ଭାଷାର ପ୍ରାବଲ୍ୟ ଥିବାରୁ ଏହାର ନାଁ ରହିଥିଲା ସାରଙ୍ଗଗଡ଼। ଉତ୍କଳରେ ସୋମବଂଶୀୟ ରାଜତ୍ୱ ସମୟର ଏହା ସ୍ମୃତି ସ୍ମାରକୀ। ବିଗତ ଦିନରେ ଏହା ସୋମବଂଶୀ ରାଜାମାନଙ୍କର ଗଡ଼ ଥିଲା। ପରେ ପରେ ଗଙ୍ଗବଂଶର ଶାସକ ଚୋଡ଼ଗଙ୍ଗଦେବ ଉତ୍କଳ ଉପରେ ନିଜର ଆଧିପତ୍ୟ ବିସ୍ତାର କଲେ ଏବଂ ଏ ଗଡ଼ ତାଙ୍କ ଦ୍ୱାରା ଅଧିକୃତ ହେଲା, ନାଁ ବଦଳିଗଲା, ଯାହା ଏବେ ଲୋକମୁଖରେ ଚୁଡ଼ଙ୍ଗଗଡ଼। ଯେଉଁ କଥା ଆମେ ଆପଣଙ୍କୁ କହିଲୁ ତାହାର ପ୍ରାମାଣିକତା ମଧ୍ୟ ରହିଛି। ଏହି ଗଡ଼ର ଗଡ଼ଚଣ୍ଡୀ ଏବେ ବି ସାରଙ୍ଗୀ ଠାକୁରାଣୀଙ୍କ ନାମରେ ପୂଜା ପାଉଛନ୍ତି। ପରେ ପରେ ଏହିଠାରେ ଚୋଡ଼ଗଙ୍ଗଦେବ ନିଜର ଦୁର୍ଗ ନିର୍ମାଣ କରିଥିଲେ, ଯାହାର ନାମ ଥିଲା ବୁଆଲିଗଡ଼। ଏହି ଗଡ଼ର ଗଡ଼ଚଣ୍ଡୀଙ୍କ ନାଁ ହେଉଛି ଚୁଡ଼ଙ୍ଗ ଦରିଆଣୀ, ଯାହା ଚୋଡ଼ଗଙ୍ଗଦେବଙ୍କ ରାଜତ୍ୱକୁ ପ୍ରମାଣିତ କରୁଛି। ବିଗତ ଦିନରେ ସେଠି ASI ଟିମ୍ ଆସିକି ପହଞ୍ଚିଥିଲା, ସେ ଟିମ୍ ସହିତ ସୌଭାଗ୍ୟବଶତଃ ଆମେ ବି ଥିଲୁ। ସେଠି ଆମେ ଏକ ପାଚେରୀ ଦେଖିଥିଲୁ, ଯେଉଁଟାକି 22ରୁ 25 ଫୁଟ ଉଚ୍ଚର ଏକ ପାଚେରୀ ଅଛି ଏବଂ ସେ ପାଚେରୀର ଓସାର ହେଉଛି 13 ଫୁଟ। ଏବଂ ସେ ପାଚେରୀକୁ ଆପଣ ଦେଖିଲେ ଜାଣିପାରିବେ ସେ ଏରିଆଟା ହେଉଛି ଚୁଡ଼ଙ୍ଗଗଡ଼, ଏବଂ ସେ ଯେଉଁ ପାଚେରୀଟି ହେଉଛି ସେଇଟା ହେଉଛି ସାରଙ୍ଗଗଡ଼ର ପାଚେରୀ, ଏବଂ ପାଚେରୀ ବହୁତ ପୁରାତନ ପାଚେରୀ, ପାଖାପାଖି 1200 ଖ୍ରୀଷ୍ଟାବ୍ଦର ସେ ପାଚେରୀର ବୟସ କୁହାଯାଇପାରେ। ଏବଂ ଆମେ ଯଦି ସେ ପାଚେରୀ ସମ୍ପର୍କରେ ଆଉ ଟିକିଏ ଆଲୋଚନା କରିବେ ଆପଣ, ସେଇଟା ହେଉଛି ଏକ ଗଡ଼ଜାତ ଅଞ୍ଚଳ ପୁରାପୁରି ରହିଥିଲା ସେ ସମୟରେ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ସୋମବଂଶୀଙ୍କ ସମୟରେ ସେ ପାଚେରୀ ସେ କରିଥିଲେ ସୋମବଂଶୀ ରଜାମାନେ, ଏବଂ ସେଠି ଗୋଟେ ଗଡ଼ ଥିଲା, ଗଡ଼ର ନାଁ ହେଉଛି ସାରଙ୍ଗଗଡ଼। ତା'ପରେ ଯେତେବେଳେ ଗଙ୍ଗବଂଶମାନେ ସେଠିକି ଆସୁଛନ୍ତି, ତା'ପରେ ତାକୁ ପରାଜୟ କରୁଛନ୍ତି ସୋମବଂଶୀ ରଜାମାନଙ୍କୁ ଜୟ କରିକି, ଏବଂ ନୂତନ ଗଡ଼ ଗୋଟେ ତିଆରି କରୁଛନ୍ତି ଯାହାକି ଚନ୍ଦକା ଜଙ୍ଗଲ ଭିତରେ ରହିଛି ବୁଆଲିଗଡ଼। ତା'ପରେ ସେ ସମ୍ପୂର୍ଣ୍ଣ ଏରିଆର ନାଁ ହେଇଯାଉଛି ଚୁଡ଼ଙ୍ଗଗଡ଼। ଏ ଚୁଡ଼ଙ୍ଗଗଡ଼ର ପରିସୀମା ସେ ସମୟରେ ଗୟଳବାଙ୍କଠାରୁ ଆରମ୍ଭ କରି ପଟିଆ ନିକଟସ୍ଥ କଳାରାହାଙ୍ଗ ପର୍ଯ୍ୟନ୍ତ ଲମ୍ବି ଥିଲା। କୁହାଯାଏ ସୋମବଂଶୀ ରାଜା କଳାରାହାଙ୍ଗର ଜଳେଶ୍ୱର ଶିବ ମନ୍ଦିରକୁ ପ୍ରତ୍ୟହ ପୂଜା କରିବା ପାଇଁ ଯାଉଥିଲେ। ଆଗରୁ ଏହି ଚୁଡ଼ଙ୍ଗ ଇତିହାସର ପ୍ରମାଣ ସ୍ୱରୂପ ରାଣୀ ଗାଧୁଆ ପୁଷ୍କରିଣୀ, ହାତୀ ଗାଧୁଆ ପୁଷ୍କରିଣୀ ଥିବାବେଳେ ଏବେ ସେହି ସ୍ଥାନ ନିକଟରେ ପାଚେରୀ ଠାବ ହେବା ନିଶ୍ଚିତ ଭାବେ ଓଡ଼ିଆ ଐତିହ୍ୟ ପାଇଁ ଗୋଟିଏ ଭଲ ଖବର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।